ନମସ୍କାର, ମୁଁ ଗୁରୁଦତ୍ତ, ଓଡ଼ିଶା ୟୁଥ୍ ସୋସିଆଲ ସର୍ଭିସରୁ। ଆଜିର ସ୍ୱାଧୀନତା ଦିବସରେ ଗୋଟେ ଛୋଟିଆ ପ୍ରୟାସଟେ। ଯଦି ଆପଣମାନଙ୍କୁ ଲାଗୁଛି ଆପଣ ଆଜି ସ୍ୱାଧୀନ ହେଇଛନ୍ତି, ତ ଏ ହେଉଛି ମୋର ରାଉତା ଗ୍ରାମ, ସିଙ୍ଗିରି ପଞ୍ଚାୟତ, ଆଳି ବ୍ଲକରେ ଆସେ। ଏକୁ ଗୋଟେ ଆହାର ନାମରେ ପରିଚିତ ଥିଲା ଏଇଟା, ଯେଉଁଥିରେ ମିନିମମ୍ 15ଟି ଗ୍ରାମ ଉପରେ ଡିପେଣ୍ଡ କରୁଥିଲେ। ଲାଇକ୍ ଏଥିରେ ସବୁକିଛି କାର୍ଯ୍ୟ କରୁଥିଲେ, ଇଭିନ୍ ପାଣି ବି ପିଉଥିଲେ। କିନ୍ତୁ କିଛି ଲୋକ ଏହାକୁ ଖନନ ଉଦ୍ଦେଶ୍ୟରେ ବା ଗୋଟେ ଭଲ ଆହାର କରିବା ଉଦ୍ଦେଶ୍ୟରେ ଏଥିରେ କିଛି ପ୍ରକଳ୍ପ ପୂରାଇ ତାକୁ ଖୋଳିଛନ୍ତି ସତ, ବଟ୍ ଖୋଳିଲା ପରର ପରିସ୍ଥିତି ହେଉଛି ଏଇଆ କି ଏଥିରେ ପାଣି ଆସୁଛି, ବାହାରି ପାରୁନି, ଯେଉଁଥିପାଇଁ ବ୍ଲକେଜ୍ ରହିକି ତ ଏଠି ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଇଛି, ଯେଉଁଥିପାଇଁ ନା କିଛି ୟୁଜେବୁଲ୍ ହେଇପାରୁଛି, ନା କୌଣସି ଗାଁ ଲୋକ ଏଥିରେ ୟୁଜ୍ କରିପାରୁଛନ୍ତି। ବର୍ତ୍ତମାନ ଏହାର ପାଣିର ଅବସ୍ଥା ଦେଖନ୍ତୁ କେଉଁଭଳି ଅଛି। ଏଥିରେ କିଛି ୟୁଜ୍ ହେଇପାରୁନି। ଏ ପାଣି ବହୁତ, ମାନେ ଯଦି ଏ ପାଣି ଆପଣ ୟୁଜ୍ କରିବେ, ପୁରା ମାନେ ସବୁଠୁ ବଡ଼ ବେମାର କୀଟାଣୁ ଜନିତ ହେଇପାରେ। ହଇଜା ତ ନର୍ମାଲ୍ କଥା ଏ ପାଣିରେ। ତ ଏହା ଉପରେ ଆମେ ବହୁତ ସାରା ପ୍ରଶାସନର ପାଖରେ ଆମେ ରଖିଛୁ କଥା। ରଖିଲା ପରେ ବି ପ୍ରଶାସନ ତରଫରୁ ବାସ୍ ଆମକୁ ଏତିକି ମିଳିଛି, ହେଇଯିବ, ହେଇଯିବ। ଆଣ୍ଡ ଯାହାକୁ ବି ଭେଟିଛୁ, ସେ କହିଛନ୍ତି କି ଏମ୍ଏଲ୍ଏଙ୍କୁ କୁହ, ଏମ୍ପିଙ୍କୁ କୁହ, ଏମିତି ବହୁତ ସାରା ଇଏ ଆସିଛି। ତ ଯଦି ଆପଣଙ୍କୁ ଲାଗୁଛି ମୋର ଆଜିର ଏ ପ୍ରୟାସଟି ଠିକ୍ ଅଛି, ଦେନ୍ ଏ ଭିଡ଼ିଓଟିକୁ ଲାଇକ୍ ମୋର ଦରକାର ନାହିଁ, ଓନ୍ଲି ସେୟାର କରନ୍ତୁ ଯଦି ପାରୁଛନ୍ତି। ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ଅପଲୋଡ଼ ହେଇଛି, ଏ ଚ୍ୟାନେଲଟିକୁ ବା ସବସ୍କ୍ରାଇବ୍ କରିକି ସେୟାର କରିଦିଅନ୍ତୁ। ମୋର ଲାଇକ୍ କମେଣ୍ଟ କିଛି ଏଥିରେ ଦରକାର ନାହିଁ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, କୌଣସି କମେଣ୍ଟ ଦେବେନି। ମୋର କମେଣ୍ଟର କିଛି ଏଥିରେ ଆପଣଙ୍କ ସହଯୋଗ ନାହିଁ। ଯଦି ଆପଣ ସିଙ୍ଗିରି, ରାଉତା, ଧାନମଣ୍ଡଳ, ଅଳିଆ ଏଇସବୁ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ମହାଶାଣୀ, ଆପଣଙ୍କର ଏ ପାଣିରେ ଚାଷ ହେଉଥିଲା ବା ଯାହା ବି ଆପଣଙ୍କର ପିଲାବେଳେ ଯଦି ଏହାର ସହିତ ଜଡ଼ିତ ଅଛି, ଆପଣ ଖାଲି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଜ୍ୟାଦାତର ପାରିବେ ସେୟାର କରିବେ, ଯେମିତି ଏଟା ଆମର ଏଇ ଅଗଷ୍ଟ ଏଣ୍ଡ ସୁଦ୍ଧା ସୋସିଆଲ ମିଡ଼ିଆରେ ଏମିତି ହେଇଯିବ ନା, ପ୍ରଶାସନ ବାଧ୍ୟ ହୋଇ ୟା ଉପରେ କିଛି ଆକ୍ସନ୍ ନେବ ଆଉ ଏଇଟା ଆପଣଙ୍କର ବ୍ୟବହାର ଉପଯୋଗୀ ହୋଇଯିବ। ରହୁଛି, ଧନ୍ୟବାଦ। ଯଦି ଆମର ଏ ଆକ୍ସନ୍ ମାନେ କାର୍ଯ୍ୟଟି କାହାକୁ କଷ୍ଟ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ, କାରଣ ବହୁତ ପ୍ରଚେଷ୍ଟା ପରେ ବି ଆଜି ମୁଁ ସେ ଆହାରକୁ ଝୁରୁଛି। ବାସ୍ ମୋତେ ମୋ ଆହାର ଦରକାର, ମୋତେ ମୋ ଆହାର ଫେରାଇ ଦିଅ। ତା ପାଇଁ ଛୋଟ ପ୍ରୟାସଟେ। ଧନ୍ୟବାଦ।